ଶ୍ରୀଜୀଉଙ୍କ ଜରୁଆ ଶ୍ରୀଅଙ୍ଗରୁ ଓହ୍ଲାଉଛି ତାତି। ଅଣସର ପଞ୍ଚମୀ ତିଥିରେ ଫୁଲୁରୀ ତେଲ ଓ ଷଷ୍ଠୀ ତିଥିଠାରୁ ଓଷ ଲାଗି ପରେ ଦଶମୀ ତିଥିରେ ଆଜି ଚକା ବିଜେ କରିବେ ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ଦିନଠାରୁ ପ୍ରତ୍ୟକ୍ଷ ସ୍ନାନ କରି ଅସୁସ୍ଥ ହୋଇପଡ଼ିଥିବା ଶ୍ରୀବିଗ୍ରହ ଏବେ ଦୈତାପତିଙ୍କ ଗୁପ୍ତ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହୋଇ ଶୋଇବା ଅବସ୍ଥାରୁ ଉଠି ବସିବେ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଓ ଭୋଗମଣ୍ଡପ ନୀତି ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟାଯିବା ସହ ଅନ୍ନବସର ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉମାନଙ୍କୁ ଚକା ଉପରେ ଦୈତାପତିମାନେ ଚକା ବିଜେ କରାଇବେ। ଏହାପରେ ଚକଟା ଓ ପଣା ଭୋଗ ଲାଗି କରାଯିବ। ସେପଟେ ମହାପ୍ରଭୁଙ୍କ ଦେହରୁ ତାତି ଓହ୍ଲାଇଥିଲେ ବି ସମ୍ପୂର୍ଣ୍ଣ ସୁସ୍ଥତା ପାଇ ଗଜପତିଙ୍କ ନିର୍ଦ୍ଦେଶରେ ରାଜବୈଦ୍ୟମାନଙ୍କ ଦ୍ୱାରା ଦଶ ମୂଳମୋଦକ ପ୍ରସ୍ତୁତ ହୋଇଛି। ରାଜବୈଦ୍ୟମାନେ ଶାଳପର୍ଣ୍ଣୀ, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣୀ, ବେଲଛେଲି, ଅଗବଧୁ, ଗୋଖରା, ନବାଙ୍କଡ଼ି ଆଦିକୁ ଚୂର୍ଣ୍ଣ କରି ସେଥିରେ ଖୁଆ, ଘିଅ, ମହୁ, ଭାଙ୍ଗ ନବାତରେ ଗୋଳେଇ ମୋଦକ ପ୍ରସ୍ତୁତ କରିଛନ୍ତି, ଯାହା ଶ୍ରୀବିଗ୍ରହଙ୍କ ପାଖରେ ଆସନ୍ତାକାଲିର ଏକାଦଶୀ ତିଥିରେ ଲାଗି ହେବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀବିଗ୍ରହ। ମହାପ୍ରଭୁ ଏଇନେ ଅଣସର ପିଣ୍ଡିରେ ଅଛନ୍ତି ଏବଂ ମହାପ୍ରଭୁ ଆଜି ଚକାପୁର ବିଜୟ କରିବେ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଦଶମୂଳ ମହାପ୍ରଭୁଙ୍କୁ ଭୋଗ କରାଯିବ, ସେବନ କରାଯିବ। ଯେଉଁ ଦଶମୂଳ ଆଜି ଆସିକି ଗାରଦରେ ବୈଦ୍ୟରାଜମାନେ ପହଞ୍ଚାଇବେ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କୁ ସେ ସମର୍ପଣ ହୋଇସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଦଶମୂଳର ତ ଦଶଟା ଗଛର ଚେର ମୂଳ ପତ୍ର ଏକା ଅଛି, ସେଗୁଡ଼ିକ ତ କହିହେବନି ନା ଗୁଡ଼ା, କାରଣ ଗୁପ୍ତ ସେବାରେ ଯାଉଛି। ତଥାପି କେତେଟା କହିଦେଉଛି, ବେଲ, ଗମ୍ଭାରୀ, ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଅକରାନ୍ତି ଇତ୍ୟାଦି ଇତ୍ୟାଦି। ଏଇଟା ମନ୍ଦିରକୁ ଯାଇ ଆମର ଚକା ବିଜେ ଦିନ ମନ୍ଦିରକୁ ଆମେ ଦେଇଥାଉ। ଦଶମୂଳ କଲେକ୍ସନ୍ କରାହେଇଥାଏ ମାସେ ଆଗରୁ, ତାକୁ ଚୋଖାଶୁଖି କରି ଆମେ ତା'ର ମୋଦକ ଏଇ ଦଶମ ତିଥିରେ ମୋଦକ ପ୍ରସ୍ତୁତ କରୁ, ମୋଦକ କରି ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ସେପଟେ 51 ଦିନରେ ଚଳଚଞ୍ଚଳ ରହିଛି ରଥଖଳା। ହାତରେ ଆଉ 6 ଦିନ ବାକି ଥିବାବେଳେ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥ ପାଇଁ 4 ଦୁଆର ବେଢ଼ା କାମ ଶେଷ ହୋଇଥିବା ବେଳେ ଏହାର ରଙ୍ଗ କାମ ସରିଛି। ଆସନ୍ତାକାଲି ଭୋଇ ସେବାୟତମାନେ ସପ୍ତମ ହରିବୋଲ ପକାଇ ରଥ ଉପରକୁ ଏହାକୁ ଉଠାଇବେ। ଏବେ ତିନି ରଥ ଉପରକୁ ଜଗତ ପୃଷ୍ଠ ଶ୍ରେଣୀ ଉଠିଛି ଓ ଏହା ସହ ମହାପ୍ରଭୁଙ୍କ ଆସ୍ଥାନ ପାଇଁ ଚକା ମଧ୍ୟ ରଥ ଉପରେ ଲାଗିସାରିଛି। ଏହା ସହ ଚାରିପାର୍ଶ୍ୱରେ ପଟା ପଡ଼ୁଛି, ରୂପକାରମାନଙ୍କ ଦ୍ୱାରା ପ୍ରଭା ଖୋଦେଇ ଜାରି ରହିବା ସହ ଘୋଡ଼ା ଈଶ୍ୱର ମରାମତି କାମ ଶେଷ ହୋଇଛି। ଉତ୍ସାହିତ ରହିବେ, କାରଣ ପ୍ରତ୍ୟେକ ବର୍ଷର କାମ ଇଏ କାମଟି ପ୍ରଥମ ଯେତିକି ଆମକୁ ଭିଡ଼ ଲାଗେ ଶେଷ ପର୍ଯ୍ୟାୟ ଆସିଗଲେ ଆମକୁ ଆହୁରି ଅଧିକ ବୋଝ ନେଇ କାମଟି ଗୋଟେ କାମ ସରିଲା ପରେ ଆଉ ଗୋଟେ କାମ ଆସିକି ତା ପଛକୁ ପହଞ୍ଚିଛି, ଗୋଟେ କାମ ସରିଲା ଆଉ ଗୋଟେ କାମ କେମିତି ସରିଯିବ ଶୀଘ୍ର, ଏଇ ମନୋବୃତ୍ତି ଥାଏ। ଯେଉଁ ଶେଷ ଏମିତି ହେଇକରି ରଥର ପ୍ରତ୍ୟେକ ଅଂଶର କାର୍ଯ୍ୟ ଶେଷ ହୋଇଗଲାଣି, ଆଉ ଯେଉଁ ଅଳ୍ପ କିଛି କାମ ଅଛି ସେସବୁ କାର୍ଯ୍ୟକୁ ନିଖୁଣ ଭାବେ କରିବାକୁ ଆମେ ଚେଷ୍ଟା କରୁଛୁ, ଯେଉଁଟାକି ସୁନ୍ଦର ଭାବରେ କରିବାକୁ ଚେଷ୍ଟା କରିଥିଲା। ଏଇ ତିନି ରଥରେ ଆମେ ସବୁ ଭୋଇ ଏବଂ ମହାରଣା ସମସ୍ତ ରଥର ନିର୍ମାଣକାରୀ ସେବକ ଦିନରାତି ଏକ କରିକି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଥିଲୁ ଏବଂ ମହାପ୍ରଭୁ ରଥରୂଢ଼ ହୋଇଗଲା ପରେ ଆମ ମନରେ ସବୁ ଆଶା, ସବୁ ବିଶ୍ୱାସ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା ବି ଆମେ ମହାପ୍ରଭୁଙ୍କୁ ପାଇଥାଉ। ରଥ ପାଇଁ ସମସ୍ତ ନିର୍ମାଣ କାର୍ଯ୍ୟ ସରିଥିବାରୁ ଆସନ୍ତାକାଲି ରଥଚାଳିକୁ ଭଙ୍ଗାଯାଇ ସେଥିରୁ ବାହାରିଥିବା ବାଉଁଶରେ କଇଁଚ ପ୍ରସ୍ତୁତ କରି ଦୁଆର ବେଢ଼ା ଉଠାଇବେ ଭୋଇ ସେବାୟତ। ପରେ ରଥ ଉପରକୁ କଳସ ଓ ଓଲଟ ଶୁଆ ଉଠିବ ଏବଂ ପ୍ରଭାର ସଂଯୋଗ ସହ ଶେଷ ହରିବୋଲ ପରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।